ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯେତେବେଳେ ପୁରୁଣାକଟକ ବୌଦ୍ଧ ଡିଷ୍ଟ୍ରିକ୍ଟ ପୁରୁଣାକଟକ ଆସିବେ, ଆପଣମାନେ ଆସିଲେ ମେନ୍ ରୋଡ଼ରେ ସାଇଡ଼୍ରେ ହିଁ ଭୈରବୀ କ୍ଲବ୍ ପୁରୁଣାକଟକ ମା ଭୈରବୀ କ୍ଲବ୍ ଫ୍ରଣ୍ଟରେ ଗୋଟେ ଭେଜିଟେବୁଲ୍ ସପ୍ ଅଛି, ଯାହାକି ସବୁବେଳେ ଆପଣଙ୍କୁ ଫ୍ରେଶ୍ ଭେଜିଟେବୁଲ୍ ଆଇଟମ୍ ସବୁ ମିଳିଯିବ। ସବୁ ପ୍ରକାର ଭେଜିଟେବୁଲ୍ ଜିନିଷ ଅଛି। ଆପଣମାନେ ଆସିଲେ ଏଠି ଭିଜିଟ୍ କରନ୍ତୁ, ବହୁତ କମ୍ ରେଟ୍ରେ ଆପଣମାନଙ୍କୁ ମିଳିଯିବ। ମୋ ଭାଇ ବି ବହୁତ ଫ୍ରେଣ୍ଡଲି ମିଶନ୍ତି ସମସ୍ତଙ୍କ ସାଙ୍ଗରେ, ଅଧିକା ନିଅନ୍ତି ନାହିଁ, କିନ୍ତୁ ସବୁବେଳେ ଫ୍ରେଶ୍ ପରିବା ଦିଅନ୍ତି। ଆସନ୍ତୁ, ଭିଜିଟ୍ କରନ୍ତୁ, ପନିପରିବା ବହୁତ କମ୍ ରେଟ୍ରେ ଦେବେ ଏବଂ ସବୁବେଳେ ଫ୍ରେଶ୍ ପରିବା ମିଳିବ। ଜୟ ଜଗନ୍ନାଥ, ଜୟ ମା ଭୈରବୀ। ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।